ଆମ ପାଖରେ ଟଙ୍କା ବହୁତ ଅଛି, କିନ୍ତୁ ସ୍ୱାସ୍ଥ୍ୟ ଖରାପ। ସ୍ୱାସ୍ଥ୍ୟ ବି ଠିକ ଅଛି, କିନ୍ତୁ ପତ୍ନୀ ଖରାପ। ପତ୍ନୀ ବହୁତ ଭଲ, ପିଲା ବାଳୁଙ୍ଗା। ପିଲା ଆଜ୍ଞାକାରୀ, କିନ୍ତୁ କାମ ଧନ୍ଦା କିଛି ନାହିଁ। କାମ ଧନ୍ଦା ବି ଠିକ ଚାଲିଛି, କିନ୍ତୁ ପଇସା ମିଳୁନି। ଜୀବନରେ ଆମେ ଯେତେ ଦିନ ବଞ୍ଚିବା, କୋଉଠି ନା କୋଉଠି ଆମ ଜୀବନ ସହିତ ସମସ୍ୟା ଯୋଡ଼ି ହେଇ ରହିବ। ମଣିଷ ଏକ, ସମସ୍ୟା କିନ୍ତୁ ଅନେକ। ସଂସାରରେ ଏମିତି କେହି ମଣିଷ ନାହିଁ ଯାହାର ସମସ୍ୟା ନାହିଁ। ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଯୋଉ ଚାବିରେ ତାଲା ପଡେ, ସେଇ ଚାବିରେ ମଧ୍ୟ ତାଲା ଫିଟେ। ଯୋଉଠି ସମସ୍ୟା ଥାଏ, ସେଠି ସମାଧାନର ରାସ୍ତା ଥାଏ। ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଦି ଜଣ ଯୁବକ କଥା ହଉଥିଲେ। ଜଣେ କହୁଥିଲା, "ମୁଁ ଗୋଟେ ତାଜମହଲ ଗଢିବାକୁ ଚାହୁଁଛି, କିନ୍ତୁ ମତେ ମମତାଜ ମିଳୁନି।" ଆଉ ଜଣେ ଯୁବକ କହୁଥିଲା, "ମୁଁ ବି ଗୋଟେ ତାଜମହଲ ଗଢିବାକୁ ଚାହୁଁଛି, ମୋ ମମତାଜ ମରୁନି।" ଜଣକର ମମତାଜ ମରୁନି, ଜଣକର ମମତାଜ ମିଳୁନି। ଉଭୟଙ୍କର ସମସ୍ୟା ସମାନ। ଗରିବ ହଉ କି ଧନୀ ହଉ, ପୁରୁଷ ହଉ କି ନାରୀ ହଉ, ଯୁବକ ହଉ କି ବୃଦ୍ଧ ହଉ, ସୁଖୀ ମଣିଷଟିଏ ହଉ କି ଦୁଃଖୀ ମଣିଷଟିଏ ହଉ, ସମସ୍ୟା ସମସ୍ତଙ୍କର ସମାନ। ଗରିବର ସମସ୍ୟା, ଭୋକ ହେଲେ କଣ ଖାଇବି? ଧନୀର ସମସ୍ୟା, କଣ ଖାଇଲେ ଭୋକ ହବ? ଯୁବକର ସମସ୍ୟା, ସମୟ ମିଳୁନି। ବୃଦ୍ଧର ସମସ୍ୟା, ସମୟ କଟୁନି। ବିବାହିତ ଲୋକର ସମସ୍ୟା, କାହିଁକି ବିବାହ କରୁଥିଲି? ଅବିବାହିତ ଲୋକର ସମସ୍ୟା, କୋଉଦିନ ବିବାହ କରିବି? ଆମେ ସଂସାରରେ ଯେତେ ଦିନ ରହିବା, ସମସ୍ୟା ଆମ ଜୀବନ ସହିତ ଯୋଡ଼ି ହେଇ ରହିବ। ସମସ୍ୟା ଆମ ଜୀବନରୁ ସେଦିନ ଶେଷ ହେଇଯିବ, ଯୋଉଦିନ ଆମେ ଶେଷ ହେଇଯିବା। ଆମେ ଖରାକୁ ରୋକି ପାରିବାନି, ଆମେ ବର୍ଷାକୁ ରୋକି ପାରିବାନି, କିନ୍ତୁ ଛତା ଖଣ୍ଡେ ଧରି ପାରିବା। ଆମେ ଅମା ଅନ୍ଧକାରକୁ ରୋକି ପାରିବାନି, କିନ୍ତୁ ଆଲୁଅ ଖଣ୍ଡେ ଧରି ରାସ୍ତା ଚାଲିପାରିବା। ଆମ ଜୀବନରେ ଆମେ ସମସ୍ୟାକୁ ରୋକି ପାରିବାନି, ସମସ୍ୟା ଭିତରେ ଆମେ ସମାଧାନର ଦିଗ ଖୋଜି ପାରିବା। ଆମ ଜୀବନକୁ ଯଦି ସମସ୍ୟା ଆଡକୁ ନବା, ସମାଧାନର ରାସ୍ତା ବନ୍ଦ ହେଇଯିବ। ଯଦି ଜୀବନକୁ ସମାଧାନ ଆଡକୁ ନବା, ସମସ୍ୟାର ରାସ୍ତା ବନ୍ଦ ହେଇଯିବ। ଆମେ ସମସ୍ୟା ଆଡକୁ ଯିବା କି ସମାଧାନ ଆଡକୁ ଯିବା, ନିର୍ଣ୍ଣୟ ହଉଛି ଆମର। କାରଣ ସମସ୍ୟା ଆମର, ସମାଧାନ ବି ଆମର। ଛୋଟିଆ ଜୀବ ପିମ୍ପୁଡିଟିଏ ବାଟରେ ଗଲାବେଳେ ଆମେ ଯଦି ତାକୁ ଅବରୋଧ କରିବା, ତା ଆଗରେ କାଠ ଖଣ୍ଡେ ପକେଇଦବା, ପିମ୍ପୁଡି ସେ କାଠକୁ ଅତିକ୍ରମ କରି ଚାଲିଯିବ। ଯଦି ପଥର ଖଣ୍ଡେ ପକେଇଦବା, ପଥରକୁ ଅତିକ୍ରମ କରି ମଧ୍ୟ ପିମ୍ପୁଡିଟେ ଚାଲିଯିବ। ଯଦି ହାତ ଭରା ଦେଇଦବା, ହାତ କଡରେ ରାସ୍ତା କାଟି ଚାଲିଯିବ। ଛୋଟିଆ ଜୀବ ପିମ୍ପୁଡିଟିଏ ଯଦି ତା ଆଗରେ ଆସୁଥିବା ପ୍ରତିବନ୍ଧକକୁ ପ୍ରତିହତ କରି ଆଗକୁ ଯାଇପାରୁଛି, ଆମେ ମଣିଷ ହେଇ ସମସ୍ୟା ପାଖରେ ଡରିବା କାହିଁକି? ମଣିଷ ହେଇ ସମସ୍ୟା ପାଖରେ ଆମେ ଭୟ କରିବା କାହିଁକି? ପକ୍କା ଡ୍ରାଇଭର ସିଏ, ଯୋଉ ଡ୍ରାଇଭର ଭରା ବଜାର ଭିତରେ ଗାଡିକୁ ଏପଟ ସେପଟ କରି ଯାଇପାରେ। ପକ୍କା ମଣିଷ ସିଏ, ଯୋଉ ମଣିଷ ସମସ୍ୟା ଭିତରେ ସମାଧାନର ରାସ୍ତା ଖୋଜି ଆଗକୁ ବଢିପାରେ। ଶାସ୍ତ୍ର କହେ, ମହାପୁରୁଷ ମାନେ କହନ୍ତି, ଫିଲୋସଫି କହେ, ଗୁରୁମାନେ କହନ୍ତି, ଆସୁଥିବା ସମସ୍ୟାକୁ ଆସନ୍ତୁ ସାମ୍ନା କରିବା। ପାଣିରେ ବୁଡିଗଲେ କେହି ମରିଯାଏନି, ବରଂ ପହଁରା ଜାଣିନଥିଲେ ମରିଯାଏ। ଜୀବନରେ କଷ୍ଟ, ଯନ୍ତ୍ରଣା, ସମସ୍ୟା ଆସିଲେ କେହି ଭାଙ୍ଗି ପଡେନି, ବରଂ ସମସ୍ୟା ସହିତ ଲଢେଇ ନ କରିପାରିଲେ ମଣିଷ ଭାଙ୍ଗି ପଡେ। ଆସନ୍ତୁ, ଆସୁଥିବା ସମସ୍ୟାକୁ ପ୍ରତିହତ କରିବା ପାଇଁ ଆମ ଭିତରେ ସାହସ ଜୁଟେଇବା। ଯେତେବେଳେ ଆମ ଜୀବନକୁ ସମସ୍ୟା ଆସିବ, ଫୋନ କରିକି ଆସିବନି। କେବେ ବି ଆମ ଜୀବନକୁ ସମସ୍ୟା ଆସିପାରେ, ସେ ସମସ୍ୟାକୁ ପ୍ରତିହତ କରିବା ପାଇଁ ଆମେ ଧୈର୍ଯ୍ୟ ଧରିବା। ଏମିତି କୌଣସି ରାତି ନାହିଁ ଯୋଉ ରାତି ସକାଳ ଦେଖିନି। ରାତି ପାହିବ, ସକାଳ ନିଶ୍ଚିନ୍ତ ଆସିବ। ସମସ୍ୟା ଅପସରି ଯିବ, ସମାଧାନର ରାସ୍ତା ଖୋଲିଯିବ ନିଶ୍ଚିନ୍ତ। ଆମେ କେବଳ ଟିକେ ଅପେକ୍ଷା କରିବା। ଆମେ ପାହାଡ ଚଢିବାର ଅଛି ତ ପଥର ସହିତ ଦୋସ୍ତି କରିବାକୁ ପଡିବ। ଜୀବନରେ ଆଗକୁ ବଢିବାର ଅଛି ତ ଆମକୁ ସମସ୍ୟା ସହିତ ଦୋସ୍ତି କରିବାକୁ ପଡିବ। ଜୀବନକୁ ସମସ୍ୟା ନୁହଁ, ସମାଧାନ ଆଡକୁ ନବା। ଜୀବନରେ ଯେତେ ସମସ୍ୟା ଆସୁ, ସମସ୍ୟାକୁ ପ୍ରତିହତ କରିବା ପାଇଁ ଆମ ଭିତରେ ସାହସ ଜୁଟେଇବା, ଧୈର୍ଯ୍ୟ ଜୁଟେଇବା। ବାଟରେ କଣ୍ଟାର ଅଭାବ ନାହିଁ। ଆମ ପାଦର ଜୋତାକୁ ଆମେ ଏତେ ଶକ୍ତ କରିବା, ଯେମିତି କଣ୍ଟା ଆମର କିଛି ବି ବିଗାଡି ପାରିବ ନାହିଁ। ଜୀବନରେ ସମସ୍ୟାର ଅଭାବ ନାହିଁ। ସମସ୍ୟା ଭିତରେ ଆମେ ଏତେ ମଜବୁତ ହବା, ଯେମିତି ସମସ୍ୟା ଆମର କିଛି ବି କରିପାରିବ ନାହିଁ। ଆସନ୍ତୁ, ଜୀବନକୁ ସମସ୍ୟା ନୁହଁ, ସମାଧାନ ଆଡକୁ ଦିପାଦ ନବା। ଆମେ ଚାହିଁଲେ ଜୀବନକୁ ସମସ୍ୟାମୟ କରିପାରିବା, ଚାହିଁଲେ ସମାଧାନର ବାଟ ମଧ୍ୟ ଖୋଜିପାରିବା। କାରଣ ସମସ୍ୟା ଆମର, ସମାଧାନ ଆମର, ଜୀବନ ଆମର, ଦାୟିତ୍ୱ ବି ଆମର। ଏ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନଙ୍କ ହୃଦୟକୁ ଛୁଇଁଗଲା, ଲାଇକ୍ କରିବେ, ସେୟାର କରିବେ।